ସୋସିଆଲ ମିଡିଆରେ କିଏ କରୁଛି ବର୍ଷାଙ୍କୁ ବଦନାମ, କିଏ ସୋସିଆଲ ମିଡିଆରେ ଦେଉଛି ଅରୁଚିକର ମନ୍ତବ୍ୟ, କିଏ କରୁଛି ପେଜ୍, କିଏ କରୁଥିଲା ଅପରେଟ୍, ତଦନ୍ତ ପରିସରକୁ ଆସିବେ ସମସ୍ତେ। ବର୍ଷାଙ୍କ ଅଭିଯୋଗ ପରେ ଦାୟର ହେଲା ମାମଲା କଟକ ସାଇବର ଥାନାରେ। ବର୍ଷା ଏହି ଅଭିଯୋଗ ନେଇ ବର୍ଷା ଯାଇଥିଲେ ସୋସିଆଲ ମିଡିଆରେ, କିଛି ଲୋକ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ବଦନାମ କରୁଛନ୍ତି, ତାଙ୍କ ନାଁରେ ମିଛ ଅପପ୍ରଚାର କରୁଛନ୍ତି, ଚରିତ୍ରକୁ ନେଇ ଟିପ୍ପଣୀ ଦେଉଥିବା ନେଇ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଏନେଇ ପ୍ରମାଣ ମିଳିଥିବା କହିଛନ୍ତି କଟକ ଡିସିପି। ବର୍ଷାଙ୍କ ଏତଲା ଆଧାରରେ ଆଇପିସିର ଦଫା 509 ଓ ଆଇଟି ଆକ୍ଟର ଦଫା 67ରେ ମାମଲା ରୁଜୁ ହୋଇଛି। ଯେଉଁ ପୁରୀଘାଟ ଥାନାରେ ସେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ, ଯେଉଁଟାକି ଇନ୍ କଣ୍ଟିନ୍ୟୁଏସନ୍ ଅଫ୍ ଆର୍ ପ୍ରିଭିୟସ୍ କମ୍ପ୍ଲେଣ୍ଟ, ଆଗରୁ ଯେଉଁ ତାଙ୍କର ଗୋଟେ କେସ୍ ଚାଲିଛି, ଯେଉଁ ମାମଲା ରୁଜୁ ହୋଇଛି, ତା'ର କଣ୍ଟିନ୍ୟୁଏସନ୍ରେ ପୁରୀଘାଟ ଥାନାରେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ ଯେ ସେ କିଛି ମନ୍ତବ୍ୟ ତାଙ୍କର ହଜବେଣ୍ଡ ଦେଇଛନ୍ତି ବୋଲି। କିନ୍ତୁ ଗତକାଲି ସେ ସାଇବର ଥାନାରେ ତାଙ୍କ କମ୍ପ୍ଲେଣ୍ଟରେ ଉଲ୍ଲେଖ କରିଛନ୍ତି ଯେ ସୋସିଆଲ ମିଡ଼ିଆରେ ଗୋଟେ ସୋସିଆଲ ମିଡ଼ିଆ ଥ୍ରୁରୁ ତାଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ କିଏ ପୋଷ୍ଟ କରିଛି, ଆମେ ତାକୁ ସ୍କ୍ରିନ୍ସଟ୍ ଜବତ କରିଛୁ, ଯାହା ଆମର ଆଇଟି ଆକ୍ଟରେ ଇନ୍ଭେଷ୍ଟିଗେସନ୍ର ପ୍ରୋସିଜିଓର ତାକୁ ଫଲୋ କରିକରି ତାକୁ ସେ ସ୍କ୍ରିନ୍ସଟ୍ ଗୁଡ଼ାକ ସିଜର୍ ହେଇଛି, ଯେଉଁଠି ଆମକୁ ହୃଦୟଙ୍ଗମ ହେଲା ଯେ କିଛି ଅରୁଚିକର ମନ୍ତବ୍ୟ ସେଠି ଅଛି। ସେଥିପାଇଁ ଆମେ ଅନ୍ନୋନ୍ ପର୍ସନ୍ର ନାଁରେ 509 ଏବଂ 67 ଆଇଟି ଆକ୍ଟରେ କେସ୍ କରାହେଇଛି। ଆଇଟି ଆମେ ଆସର୍ଟନ୍ କରିବୁ ଯେ ସେଇଟା ସେ ଯେଉଁ ସୋସିଆଲ ମିଡ଼ିଆ ପେଜ୍ ତା ଯିଏ ବ୍ୟବହାର କରୁଥିଲା, ତାଙ୍କର କିଏ ବ୍ୟବହାର କରୁଥିଲା ଏବଂ ସେସବୁ ଜିନିଷ ଆମର ଇନ୍ଭେଷ୍ଟିଗେସନ୍ରେ ଜଣାପଡ଼ିବ। ସେପଟେ ଅଭିନେତା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷାଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଅନୁଭବ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଛାଡ଼ିଥିବା ବେଳେ ବର୍ଷା ଏସବୁ ମିଥ୍ୟା ଓ ଅନୁଭବ ତାଙ୍କ ନାରୀତ୍ୱକୁ ଅପମାନିତ କରିଥିବା ଅଭିଯୋଗ କରିଥିଲେ। ଏନେଇ ପୁରୀଘାଟ ଥାନାରେ ଏତଲା ବି ଦେଇଥିଲେ, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। କଟକ ଡିସିପି କହିଛନ୍ତି ତର୍ଜମା ଚାଲିଛି। ପୁରୀଘାଟ ଥାନାରେ ଏତଲାର ଆମେ ତର୍ଜମା କରୁଛୁ। ମୁଁ ଯେହେତୁ ଗତକାଲି କହିଥିଲି, ଯଦି କଗ୍ନିଜେବୁଲ କୌଣସି କଗ୍ନିଜେବୁଲ ଫର୍ମରେ ଯଦି କିଛି ଅଫେନ୍ସେସ୍ ଆସୁଛି, ତାହେଲେ ସେଇଟା କେସ୍ ଏଫ୍ଆଇଆର୍ ରେଜିଷ୍ଟ୍ରେସନ୍ ହେବ, କିମ୍ବା ଯଦି କଗ୍ନିଜେବୁଲ ଫର୍ମରେ କୌଣସି ସେ କଣ୍ଟେଣ୍ଟ ପିଟିସନ୍ର ବା ଯେଉଁ ଅଭିଯୋଗର ବସ୍ତୁ ବିଷୟବସ୍ତୁ ଯଦି କଗ୍ନିଜେବୁଲ ଧର୍ତ୍ତବ୍ୟ ଆଧାରରେ ଆସୁନାହିଁ, ତାହେଲେ ତାହା ମାମଲା ରୁଜୁ କରାଯାଇପାରିବ ନାହିଁ। ଓ ଆଗରୁ ଯେହେତୁ ଗୋଟେ କେସ୍ ଚାଲିଛି, ଇନ୍ କଣ୍ଟିନ୍ୟୁଏସନ୍ ଅଫ୍ ଦି କେସ୍ ଏଇ ଅଭିଯୋଗଟାକୁ ଆମେ ପରିସରଭୁକ୍ତ କରିବୁ। ପୂର୍ବରୁ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଲାଗିଛି ଦଫା 498A, ହେଲେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। କଟକରୁ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।